ବନ୍ଧୁମାନେ, ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଲିଙ୍କ ଥିବା ମୋବାଇଲ ନମ୍ବର ପୁରୁଣା ହେଇଗଲାଣି କି? ନା ସେଇ ସିମ୍ ବନ୍ଦ ହେଇଗଲାଣି? ଆଉ ଏବେ ଇନକମ୍ ଟ୍ୟାକ୍ସ ପୋର୍ଟାଲରେ ଲଗ୍ଇନ୍ କରି OTP ଆସୁନି? ଅନେକ ଲୋକ ଏଇ ପ୍ରୋବ୍ଲେମରେ ଫସେଇ ଯାଇଛନ୍ତି ଆଉ ଭାବୁଛନ୍ତି ଏବେ କ'ଣ କରିମୁ। ମୁଁ ନିଜେ ବି ଗୋଟେ ଦିନ ଏଇ ପ୍ରୋବ୍ଲେମରେ ଫେସ୍ କରିଥିଲି। ପ୍ୟାନ୍ କାର୍ଡ଼ରେ ପୁରୁଣା ନମ୍ବର ଥିଲା, ନ୍ୟୁ ନମ୍ବରରେ OTP ଆସୁନି, ଲଗ୍ଇନ୍ ବି ହୋଇପାରିଲାନି। ତେଣୁ ମୁଁ ବୁଝିଲି ଇଏ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ। ଆଜିକାଲି ପ୍ୟାନ୍ କାର୍ଡ଼ ବିନା କୌଣସି ଗଭର୍ଣ୍ଣମେଣ୍ଟ କାମ ହେଇପାରୁନି। ବ୍ୟାଙ୍କ ଆକାଉଣ୍ଟ, ଇନକମ୍ ଟ୍ୟାକ୍ସ ରିଟର୍ନ, ସ୍କଲାରସିପ୍, ସବସିଡି ଆଉ ଅନ୍ୟ ଯୋଜନା ସବୁ ଜାଗାରେ ପ୍ୟାନ୍ ଦରକାର। ଆଉ ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ ବା ରଙ୍ଗ ଥାଏ, OTP ଆସୁନି, ଆଉ ଆପଣଙ୍କ ଇମ୍ପୋର୍ଟାଣ୍ଟ କାମ ଅଟକି ଯାଉଛି। ତେଣୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ପ୍ୟାନ୍ କାର୍ଡ଼ର ନ୍ୟୁ ମୋବାଇଲ ନମ୍ବର କେମିତି ଆଡ଼୍ ବା ଅପଡ଼େଟ୍ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ମୋବାଇଲ ଫୋନ୍ରୁ ଘରେ ବସିକି କୌଣସି ଏଜେଣ୍ଟ ବା କୌଣସି ସାଇବର କେଫ୍, କୌଣସି ଜନସେବା କେନ୍ଦ୍ର ଯିବା ଦରକାର ନାହିଁ। ଏହି ପୁରା ପ୍ରୋସେସ୍ ଅଫିସିଆଲି ଇନକମ୍ ଟ୍ୟାକ୍ସ ୱେବସାଇଟ୍ରେ ହେବ। 100% ସେଫ୍ ଆଉ ଫ୍ରି। ମୁଁ ପ୍ରତ୍ୟେକ ଷ୍ଟେପ୍ ସ୍କ୍ରିନ୍ରେ କ୍ଲିଅରଲି ଦେଖେଇବି। ଯେତେ ଆପଣଙ୍କୁ କେଉଁ ବି କନଫ୍ୟୁଜନ୍ ନା ରହୁ, ସେଥିଲାଗି ମୁଁ କ୍ଲିଅରଲି ଭିଡ଼ିଓଟିକୁ ବନାଉଛି। ଯଦି ଆପଣଙ୍କ ମୋବାଇଲ ନମ୍ବର ଚେଞ୍ଜ ହେଇଛି, OTP ପ୍ରୋବ୍ଲେମ୍ ଆସୁଛି, ପ୍ୟାନ୍ରେ କଣ୍ଟାକ୍ଟ ଡିଟେଲ୍ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ଆପଣଙ୍କୁ ବହୁତ ଉପକାରୀ ହେବ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଗୋଟିଏ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଏମିତି ଗଭର୍ଣ୍ଣମେଣ୍ଟ ଆଉ ଟେକ୍ ପ୍ରୋବ୍ଲେମର ସଲ୍ୟୁସନ୍ ଚାହାନ୍ତି, ତାହେଲେ ଟେକ୍ ବିଷୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ ଏବେ ବିନା ଡେରି କରି ଡାଇରେକ୍ଟ ପ୍ରୋସେସ୍କୁ ଷ୍ଟାର୍ଟ କରିବା। ପ୍ରଥମେ କୌଣସି ଏକ ବ୍ରାଉଜର ଓପନ୍ କରିଦେବେ। ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରୁଛି। ଓପନ୍ କରିସାରିଲା ପରେ ସର୍ଚ୍ଚ ଆଇକନ୍ରେ ସର୍ଚ୍ଚ କରିବେ ପ୍ୟାନ୍ କାର୍ଡ଼ ଅପଡ଼େଟ୍ ଫ୍ୟାସିଲିଟି। ସର୍ଚ୍ଚ କଲା ପରେ ଆଡ୍ରେସ୍ ଅପଡ଼େଟ୍ ଫ୍ୟାସିଲିଟିର ଅଫିସିଆଲି ପ୍ରୋର୍ଟାଲର ଅଫିସିଆଲି ୱେବସାଇଟ୍ ଆସିଯିବ, ଯେଉଁଠାରେ ଲେଖା ହେଇଥିବ https://onlineservice.protentech.in। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ। ଆସିଗଲା। ପ୍ରଥମେ ଏଠି ପ୍ୟାନ୍ କାର୍ଡ଼ ମ୍ୟାଣ୍ଡାଟୋରୀ, ଆଧାର କାର୍ଡ଼ ମ୍ୟାଣ୍ଡାଟୋରୀ ଏବଂ ଡେଟ୍ ଅଫ୍ ବାର୍ଥ ମ୍ୟାଣ୍ଡାଟୋରୀ। ଯେତିକି ରେଡ୍ କଲର୍ର ଚିହ୍ନ ସବୁ ଦିଆଯାଇଛି, ସେଗୁଡ଼ା ସବୁ ମ୍ୟାଣ୍ଡାଟୋରୀ। ଏଠି ପ୍ୟାନ୍ କାର୍ଡ଼ର ନମ୍ବର, ଆପଣମାନେ ଯେଉଁ ପ୍ୟାନ୍ କାର୍ଡ଼ଟା ଆଗରୁ ଆପଣଙ୍କର ଥିବ ତାର ପ୍ୟାନ୍ କାର୍ଡ଼ ନମ୍ବରଟା ଦେଇଦେବେ। ମୁଁ ଦେଇଦେଉଛି ମୋ ପ୍ୟାନ୍ କାର୍ଡ଼ ନମ୍ବର। ଦେଇସାରିଲା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟା ଦେଇଦେବେ। ଭଲସେ ଦେଖିଦେବେ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ନମ୍ବର ଠିକ୍ ଥିବା ଦରକାର। ମୁଁ ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ନମ୍ବର ଦେଇଦେଲି। ତାପରେ ମନ୍ଥ ଅଫ୍ ବାର୍ଥ, ଆପଣଙ୍କର ଜନ୍ମ ମାସ କେବେ, ଆପଣ ସେଇଠି ଆପଣଙ୍କର ଜନ୍ମ ମାସ ଏଠି ଚୁଜ୍ କରିବେ। ମୁଁ ଚୁଜ୍ କଲି। ତାପରେ ଆପଣଙ୍କର ଜନ୍ମ ବର୍ଷ କେବେ, ଆପଣଙ୍କର ଜନ୍ମ ବର୍ଷ ସିଲେକ୍ଟ କରିବେ। ଦେଇସାରିଲା ପରେ ଟର୍ମ ଆଣ୍ଡ କଣ୍ଡିସନକୁ ଆଲାଉ କରିବେ। ଆଲାଉ କରିସାରିଲା ପରେ ଆଇ ଆମ୍ ନଟ୍ ଏ ରୋବୋଟ୍ ଯେଉଁ ଲେଖା ହେଇଛି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବମିଟ୍ ମାରିବେ। ସବମିଟ୍ ମାରି ସାରିଲା ପରେ କିଛି ସମୟ ୱେଟ୍ କରିବେ।
कंटिन्यू विथ केवाईसी ऊपर क्लिक करेंगे। क्लिक कला परे आपण को आधार रे लिंक होता मोबाइल नंबर को गोटे ओटीपी टे जीव। कंटिन्यू विथ केवाईसी ऊपर क्लिक करेंगे। आपण को आधार कार्ड जो कौन मोबाइल नंबर टी लिंक थी से मोबाइल नंबर को गोटे ओटीपी टे जीव। से ओटीपी टा ये देवे। ओटीपी दे सारे सबमिट पर क्लिक करेंगे। क्लिक कला परे आपण जहाँ भी चेंज करियर थिबो ये देखंतु आपणकर आगुरी मोबाइल नंबर थिला लास्ट नंबर 243 और ईमेल आईडी देखंतु लास्ट लिखाई। डू यू विश टू अपडेट योर मोबाइल नंबर एंड ईमेल आईडी इन पैन डाटाबेस ये नो अच्छी येस ऊपर क्लिक करेंगे। येस ऊपर क्लिक कला परे आपणकर जो मोबाइल नंबर चेंज करियर अच्छी मोबाइल नंबर टी देदेवे। मु देदेली। मोबाइल नंबर टी दे सारा पर आपंकर जहाँ भी जीमेल गोटे थी से जीमेल टाक चेंज कर अच्छी जीमेल चेंज करदे। चेंज करदेला पर सबमिट ऊपर क्लिक करेंगे। सबमिट ऊपर क्लिक करेंगे। सबमिट ऊपर क्लिक कला पर ये गोटे मेसेजटा है ओके करेंगे। आपण मोबाइल नंबर को दुईटी ओटीपी जीव। गोटे मोबाइल नंबर को जीव गोटे ईमेल को जीव। प्रथम मोबाइल नंबर को गोटे ओटीपीटा आसीबो। दे सारा पर वैलिडेट ऊपर क्लिक करेंगे। क्लिक कला पर आपण पाखक गोटे सबमिट्र बटनटा आसीबो। सेठी सबमिट करेंगे। ऊपर गोटे मेसेजटा आसीबो जे आपणकर मोबाइल नंबर अपडेट हैज बीन सक्सेसफुल इतनी लिखि सारा पर सेठी गोटे प्रिंटर गोटे येटे थी मुझे देखा मोबाइल स्क्रीन रे से प्रिंट आउट डाउनलोड करदे। डाउनलोड कले चलो न कले भी चलो। यही भाव आपण मानक पैन कार्ड रे न्यू मोबाइल नंबर सक्सेसफुल ऐड एवं आपणकर एड्रेस भी अपडेट हो। जदि वीडियोटी आपको हेल्पफुल लगी थाए प्लीज लाइक करूँ आउ शेयर करूँ। चैनल टी को नुआ आसी सब्सक्राइब करने को जमार भी भूलें। रोचे जय जगन्नाथ।